ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ଅନେକ ନେତା। ବିଜେଡିରୁ ଟିକେଟ୍ ନ ମିଳିବା ଆଉ ବିଜେପିରୁ ଟିକେଟ୍ ଆଶାରେ ଦଳ ଛାଡ଼ୁଛନ୍ତି ବିଧାୟକ। ନିର୍ବାଚନ ପାଖେଇଲେ ଡର୍ଜନ ଡର୍ଜନ ବିଜେଡି ବିଧାୟକ ବିଜେପିରେ ଯୋଗ ଦେବେ ବୋଲି କହିଲେଣି ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ବିଜେପି ଲିଙ୍କରେ ଗଣ୍ଡା ଗଣ୍ଡା ବିଜେଡି ବିଧାୟକ। ଏପଟେ ଟିକେଟ୍ ନ ମିଳିଲେ ସାଙ୍ଗେ ସାଙ୍ଗେ ଡେଇଁବେ ଦଳ। କିଛି ବରିଷ୍ଠ ନେତାଙ୍କୁ ବିଜେଡି ଏଥର ଟିକେଟ୍ ଦେବାକୁ ମନା କରୁଥିବା ବେଳେ ସେମାନେ ବିଜେପି ମୁହାଁ ହେଲେଣି। ଗତ ନିର୍ବାଚନ ବେଳେ ବିଜେପିରୁ ବିଜେଡି ଆସିଥିବା ଜୟଦେବ ବିଧାୟକ ଅରିନ୍ଦମ ଡାଲେଙ୍କୁ ଏଥର ଟିକେଟ୍ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ସେଠାରେ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ଖାସ ଲୋକଙ୍କୁ ଦଳ ଟିକେଟ୍ ଦେବ। ତେଣୁ ଅରବିନ୍ଦ ଏବେଠାରୁ ପଦ୍ମ ଶିବିର ମୁହାଁ ହେଉଥିବା ବାଲିଅନ୍ତା ବାଲିପାଟଣାରେ ଚର୍ଚ୍ଚା ହେଉଛି। ଅରବିନ୍ଦ ଢାଲେଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଲୋକେ ପୁରାଇ ଦେଉନାହାନ୍ତି। ବିଜେଡି କର୍ମୀ ହିଁ ତାଙ୍କୁ ଅଧିକ ବିରୋଧ କରୁଛନ୍ତି ଆଉ ତାଙ୍କ ବିଧାୟକ ପାଣ୍ଠି ବି ଖର୍ଚ୍ଚ ହୋଇପାରୁନି। ତେଣୁ ପୁଣି ଥରେ ସେ ତାଙ୍କ ପୁରୁଣା ଦଳ ବିଜେପିକୁ ଘରଭାଉଡ଼ା କରିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଆଉ ଜଣେ ବିଧାୟକ ହେଉଛନ୍ତି ନିଆଳିର ଡକ୍ଟର ପ୍ରମୋଦ ମଲ୍ଲିକ। ତାଙ୍କ ପରଫର୍ମାନ୍ସ ଏତେ ଖରାପ ଯେ ବିଜେଡି ତାଙ୍କୁ ଟିକେଟ୍ ଦେବା ପ୍ରଶ୍ନ ହିଁ ଉଠୁନି। ନିଆଳିରେ ମାଳମାଳ ଟିକେଟ୍ ଆଶାୟୀଥିବା ବେଳେ ଡକ୍ଟର ମଲ୍ଲିକ କିନ୍ତୁ ଆଶାବାନ୍ଧି ହେଉଛନ୍ତି। 2009ରୁ ଲଗାତାର ତିନି ଥର ସେ ବିଧାୟକ ହେଲେଣି। ତେଣୁ ଏଥର ତାଙ୍କ ବଦଳରେ ଆଉ ଜଣଙ୍କୁ ଟିକେଟ୍ ଦିଆଯିବ ବୋଲି ବିଜେଡି ନେତାଏ ଖୋଲାଖୋଲି କହିଲେଣି। ସଂରକ୍ଷିତ ଆସନ ହୋଇଥିବାରୁ ଏହା ଉପରେ ଅନେକଙ୍କ ନଜର। ତେବେ ଜଣେ ମହିଳାଙ୍କୁ ଏଥର ଏଠାରେ ପ୍ରାର୍ଥୀ କରାଯାଇପାରେ ବୋଲି ଶୁଣିବାକୁ ମିଳୁଛି। ସେହିପରି ମହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କିଛି କହି ହେଉନାହିଁ। ସେଠି ଶୋଭନଙ୍କର ମଇଦାନ ରେଡି କରୁଥିବା ବେଳେ ପ୍ରତାପଙ୍କ ନାଁରେ ଦଫା ପରେ ଦଫା ଲାଗିଥିବା ତାଙ୍କ ଟିକେଟ୍ କଟିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବିଧାୟିକା ରୀତା ସାହୁ, ରେଢ଼ାକୋଲ ବିଧାୟକ ରୋହିତ ପୂଜାରୀ, ସୋର ବିଧାୟକ ପରଶୁରାମ ପଣ୍ଡାଙ୍କୁ ଏଥର ଟିକେଟ୍ ଦେଇ ନପାରେ ବୋଲି ବିଜେଡି ଯାହା ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଉ ଏବେ ରେମୁଣା ବିଧାୟକ ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ତଡ଼ା ଖାଇବା ପରେ ବିଜେପି ଲିଙ୍କରେ ଥିବା କୁହାଯାଉଛି। ଭିତରେ ଭିତରେ ଆଉ କିଛି ନେତା ବି ବିଜେଡି ଆଡ଼କୁ କାଳେ ଢଳିଲେଣି। ନିର୍ବାଚନ ପାଖେଇଲେ ଡର୍ଜନ ଡର୍ଜନ ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି ବିଜେପି ନେତା ଦୃଢ଼ ସହିତ ସ୍ୱୀକାର ମଧ୍ୟ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଆଗକୁ କେଉଁ ମୋଡ଼ ନେଉଛି ବିଜେପି ଆଉ ବିଜେଡିର ରାଜନୀତି।